ଭଟଲି ବ୍ଲକ ଅନ୍ତର୍ଗତ ବିଛୁଆଁ ଗ୍ରାମରେ ଧୂସରବାହାଲସ୍ଥିତ ଜନପ୍ରଗତିଶୀଳ ଆଧ୍ୟାତ୍ମିକ ସଂଘ ପକ୍ଷରୁ ଚତୁର୍ଦ୍ଦଶ ବାର୍ଷିକ ଶୀତବସ୍ତ୍ର ବିତରଣ ନୃଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗିରିଜା ଶଙ୍କର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୌନ୍ତିଆ ନିଗମାନନ୍ଦ ଦାସ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସଂଘ ସମ୍ପାଦକ ଶ୍ୟାମ କୁମାର ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରକୃତି ବନ୍ଧୁ ଦୟାନିଧି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ଅବହେଳିତ ବର୍ଗଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେମାନଙ୍କ ମୁଖରେ ହସ ଫୁଟାଇ ପାରିଲେ ତାହା ପ୍ରକୃତ ମାନବ ସେବା ବୋଲି ମତବ୍ୟକ୍ତ କରିଥିଲେ। ବରଗଡ଼ ଆରସିଏମଏସ୍ ସଭାପତି ହେମନ୍ତ ପଣ୍ଡା, ହାରାଧନ ପଟେଲ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଅଧୀନ 15ଟି ଗ୍ରାମରୁ ପ୍ରାୟ 150 ଜଣ ହିତାଧିକାରୀଙ୍କୁ ଉପଢୌକନ ଏବଂ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା।